Jagannath. Welcome and welcome back to Shri Diaries. ତ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଲୁଗା ବି ଶୁଖେଇ ଦେଇଛି ଆଉ ମୋର ସ୍କିନ୍ କେୟାର ବି କରିଦେଇଛି। ତ ମୁଁ ମନ୍ଦିରରୁ ପଳେଇ ଆସେ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ ମାନେ କଣ୍ଟିନ୍ୟୁ କରିବା। ଆଗ ମୁଁ ମୋର ଇଣ୍ଟ୍ରୋ ସୁଟ୍ କରିଦେଇଛି ଆଉ ତାପରେ ମୁଁ ଏଇଠି ପଳେଇ ଆସିଥିଲି। ମୋର ମାନେ କାମ ଯାହା କରିଥିଲି, ସେଇଟା ରେକର୍ଡ଼ କରିଥିଲି। ଲୁଗା ଶୁଖେଇ ଦେଇଥିଲି ଗାଧେଇକି। ତାପରେ ଯିବାର ଥିଲା ମୋତେ ମନ୍ଦିର। ତ ମୁଁ ଲୁଗା ଶୁଖେଇ ସାରିକି ମନ୍ଦିର ଯିବି। ତ ସେଇଠି ମନ୍ଦିରରେ ପହଞ୍ଚିକି ଏଇଠି ମୁଁ ପୂଜା ସବୁ ସାରି ଦେଇଥିଲି। ଆଉ ପୂଜା କରିକି ମୁଁ ଘରକୁ ଆସି ସାରିଲା ପରେ ମୁଁ ପଳେଇଥିଲି ଛାତ ଉପରକୁ, କାହିଁକିନା ମୋତେ ଯାହା ବି ସବୁ ଘରେ ଛୋଟ ଛୋଟ କାମ ଦେଇଥିଲା, ସେସବୁ କରିବାର ଥିଲା, ଯେମିତିକି ବଡ଼ି ଶୁଖେଇବା। ତ ଭିଡ଼ିଓଟା ମୁଁ ସ୍ପିଡ଼ରେ କରିଛି, ଆପଣମାନେ ଦେଖିପାରୁଥିବେ। ଏତେ ସ୍ପିଡ଼ରେ ତ ମୁଁ କେବେ କାମ କରେ ନା। ତ ଏଠି ବଡ଼ି ଫଡ଼ି ସବୁ ଶୁଖେଇ ଦେଇଛି ଆଉ ୟା ପରେ ମୁଁ କ'ଣ ସବୁ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ମନ୍ଦିରରୁ ପଳେଇ ଆସିଛି ଆଉ ମନ୍ଦିରରୁ ଆସିକି ଟିକେ ଭୋଗ ଖାଇ ଦେଇକିନା ମୁଁ ପଳେଇ ଆସିଛି ଡାଇରେକ୍ଟ ଛାତ ଉପରକୁ। ବଡ଼ି ଶୁଖେଇଦେଲି। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ବସିଛି। ତ ଆଜି ମନ୍ଦିରରେ ନା ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ମୁଁ ନା ଚୁଟି ମାନେ ଧୋଇଥିଲି ଯେ ହାଫ୍ ଡ୍ରାଏ ହେଇଯାଇଥିଲା। ତାପରେ ହେଉଛି ତାକୁ ସେରମ୍ ଲଗେଇକିନା ପଳେଇଥିଲି, ତ ପାର୍ସିଆଲ୍ ଡ୍ରାଏ ହେଇଯାଇଛି। ଆହୁରି ଅଛି, ସେ ଏବେ ହେଇଯିବ। ଆଉ ଏବେ ଶୀତ ଦିନ ଟିକେ ଟିକେ କମିଗଲାଣି। ଦିନ ବେଳେ ନା ଆଉ ମାନେ ଶୀତ ଦିନ ଭଳିଆ ଲାଗୁନି। ଦିନ ବେଳେ ଖରା ଦିନ ଟାଇପ୍ର ଗରମ ହେଉଛି। ମୋତେ ତ ଗରମ ହେଉଛି ଦିନ ବେଳେ। ତ ମନ୍ଦିରରେ ମୁଁ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିଛି, ବହୁତ ଭଲ ଲାଗିଲା। ପୁରା ଗୋଟେ ଘଣ୍ଟା ଉପରେ ଥିଲି। ଆଜି ଟିକେ ବହୁତ କାମ ଥିଲା ତ ବାପାଙ୍କର, ସେଥିପାଇଁ ମନ୍ଦିରରେ ମୁଁ ଟିକେ ଅଧିକ ଟାଇମ୍ ରହିଗଲି। ଆଉ ଆଜି ବି ମୋର ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ଯେଉଁଟାକି ସ୍କିନ୍ କେୟାର ଉପରେ। ତ ଏବେ ମୋ ସ୍କିନ୍ ଟେକ୍ସଚର୍ ଇମ୍ପ୍ରୁଭ୍ ହେଇଛି, ଟେକ୍ସଚର୍, ସରି, ସ୍କିନ୍ ଟେକ୍ସଚର୍ ମୋର ଇମ୍ପ୍ରୁଭ୍ ହେଇଛି। ମାନେ କହିବିନି କି ପୁରା ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଇଛି। ତ ତାରି ଉପରେ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତ ସେଇ ଉପରେ ଗୋଟେ ଭିଡ଼ିଓ ଆସିବ। ଆଗ ବ୍ଲଗ୍ ଆସିବ କି ଆଗ ସେ ଭିଡ଼ିଓଟା ଆସିବ, ମୁଁ ଜାଣିନି। ଆଜି ଦୁଇଟାଙ୍କ ତ ସୁଟ୍ କରୁଛି। ଦେଖିବା, ଯେଉଁଟା ଜଲ୍ଦି ଏଡ଼ିଟ୍ କରିକି ପୋଷ୍ଟ କରିହେବ, ସେଇଟା କରିବି। ଆଉ ଯେହେତୁ ମୁଁ ଗାଁରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ତ ରହୁଛି, ପୋଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ମାନେ ପ୍ରାୟ 1.5 ଜିବି, 2 ଜିବିର ଯେତେବେଳେ ହେଇଯାଉଛି ଭିଡ଼ିଓ ଗୁଡ଼ା, ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଟିକେ ଇଭିନିଂ ଟାଇମ୍ରେ ତ ଜମା ନେଟ୍ ଭଲ ଚାଲୁନି। ଆଉ ମୁଁ ଛାତ ଉପରେ ଆସିକି ହିଁ ଅପଲୋଡ଼ କରେ, ତଥାପି ହେଉନି। ତ ଦେଖିବା କ'ଣ ହେଉଛି। ଟିକେ ସେଇଟା ଟାଇମ୍ ଟେକିଂ ଲାଗୁଛି। ସେଥିପାଇଁ ଭାବୁଥିଲି ଛୋଟ ଛୋଟ ଭିଡ଼ିଓ କରିକି ପୋଷ୍ଟ କରିବି ବୋଲି, ହେଲେ ଭିଡ଼ିଓ ତ ଲେନ୍ଦି ହେଇଯାଉଛି, ମୁଁ କ'ଣ କରିବି? ତ ଦେଖିବା କ'ଣ ହେଉଛି। ମୁଁ ଏବେ ଯାଉଛି, ସେଇ ଭିଡ଼ିଓଟା ସୁଟ୍ କରିଦେବି। ତ ମୁଁ ଆଜି ନା କିଛି ବି ଆପ୍ଲାଏ କରିନି ମୋ ମୁହଁରେ, ଖାଲି ସ୍କିନ୍ କେୟାର। ସ୍କିନ୍ କେୟାର ଛଡ଼ା ଆଉ କିଛି ବି ମୁଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିନି। ମୋତେ ମାନେ ଇଚ୍ଛା ହିଁ ହେଲାନି ଆଜି। ଏପଟେ ସୁଟ୍ କରିବା ପାଇଁ ବସିଥିଲି, ସେପଟେ ମୋର କଲ୍ ଆସିଲା। ବହୁତ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ଜାଣିପାରୁଛନ୍ତି ତ, ମାନେ ପାର୍ସଲ୍ ଆସିଥିଲା। ତ ସେଦିନ ନା ମୁଁ ଦୁଇ ତିନି ଥର ଉଠିଛି ସୁଟ୍ ଆଗରୁ। ତ ଏଇଠି ମୋର ଗୋଟେ ଛୋଟ ପାର୍ସଲ୍ ପଳେଇ ଆସିଛି, ଯେଉଁଟା ମୁଁ ପରେ ଅନବକ୍ସିଂ କରିବି। ଆଉ ତାପରେ ମୋତେ ଭୋକ ହୋଇଥିବାରୁ ମୁଁ ପଳେଇ ଆସିଥିଲି ମୋର ଲଞ୍ଚ କରିବା ପାଇଁ। ଆପଣମାନେ ତ ଏଇଠି ଦେଖିପାରୁଥିବେ ମୋର ଲଞ୍ଚ। ତ ମୁଁ ଭାବୁଥିଲି ଟିକେ ଆସ୍ଥେଟିକ୍ରେ ଗୋଟେ ଫଟୋ କ୍ଲିକ୍ କରିବି ବୋଲି, କିନ୍ତୁ ତଳୁ ଛାତ ଉପରକୁ ଧରିକି ଆସିବା ବେଳେ ମୋର ଆସ୍ଥେଟିକ୍ର ବାର ବାଜି ଯାଇଥିଲା। ଆଉ ଏଇଠି ଯେହେତୁ ମୁଁ କମଳା ପକାଇ ଦେଇଥିଲି, ତ ମୋତେ ଭାରି ଖଟା ଲାଗୁଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଶାଗୁର ଯେଉଁ ବାସ୍ନାଟା ନା, ମୋତେ ବହୁତ ସୁନ୍ଦର ଲାଗେ। ତ ମୁଁ ଏଇଠି ମୋର ଲଞ୍ଚ କରିଦେଉଛି। ଲଞ୍ଚ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ପରେ ଫାଇନାଲି ମୋର ଭିଡ଼ିଓଟା ସୁଟ୍ କରିଦେଇଥିଲି। ତ ଏବେ ମୁଁ ଗୋଟେ ସ୍କିନ୍ କେୟାର ସେ ଭିଡ଼ିଓଟା ସୁଟ୍ କରୁଥିଲି। ତ ଏବେ ମୋର ସୁଟ୍ ସରିଯାଇଛି। ତ ଏବେ ଆମ ଗାଁକୁ ଗୋଟେ କ'ଣ ପାଲା ହେଉଛି ସେ ଦାଣ୍ଡରେ। ମୁଁ ଛାତରୁ ଆପଣମାନଙ୍କୁ ଦେଖାଉଛି। ଯଦି ପସିବଲ୍ ହେବ, ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁଣି ଜଲ୍ଦି ଜଲ୍ଦି ସରିଯିବ, 5 ମିନିଟ୍ ଖଣ୍ଡେ ହେଲାଣି। ତ ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଜଳେ ସ୍ୱାସ୍ଥ୍ୟ ହଉଛି ମୂଳ କଥା। ଆଜିର ସ୍ୱାସ୍ଥ୍ୟରେ ଅବନତି ଘଟି ଆଜ୍ଞା ଆମ ଜଳବାୟୁ ଦୂଷିତ ହେବାକୁ ଲାଗିଛି। ବହୁ ଚାଲିଲ ଜାଣଇ। ନିଶା ଓ ମା ବନ୍ଧେଇ ନିଶା ଟୁକା ଖଇ। କରିଲେ ସେବନ ରେ। ମୁହଁଟା ଟିକେ ଆଣିକି ଆଥର ଭିଡ଼ିଓରେ ମୁହଁଟା ଦେଖେଇଦେ ଟିକେ। ତ ଆମର ଏବେ ସରିଗଲା ପାଲା ଦେଖା। ମୁଁ ଏବେ ଆସୁଛି ଘରକୁ। ଧାଇଁ ଧାଇଁକା ଯାଇଥିଲି କାଳେ ସରିଯିବ ବୋଲି, କିନ୍ତୁ ବହୁତ ଟାଇମ୍ ପରେ ସରିଲା। ଲୁଗା ଶୁଖୁଛି, ନେଇ ଆସି ମୋ ବାପାଙ୍କ ଧୋତି। ବହୁତ ବହୁତ ଭଲ କଥା କହିଲେ। ମୁଁ ଯାଇକି ଟିକେ ବସିକି ତାପରେ କହିବି। ମୁଁ ଟିକେ ପାଣି ପିଇ ଦେଇକି ତାପରେ ଯାଇକି କଥା ହେବି। କ'ଣ ଏମିତି ଜଳବାୟୁ ଦୂଷିତ ହେଉଛି ବୋଲି ତା ଉପରେ ଗୋଟେ ଛୋଟ ମେସେଜଟେ ପାଲା ମାଧ୍ୟମରେ ଜଣେଇଲେ। ଆଉ କାହିଁକି ତ ସେ ଯେଉଁ ରିଲିଆନ୍ସ ଆଉ କ'ଣ ଗୋଟେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ହେଲା, ଏଇ ଦୁଇଟା ସେମାନେ ଦୁଇ ଜଣ ବୋଧେ ଆରେଞ୍ଜ କରିଛନ୍ତି। ତ ଗୋଟେ ମିନିଟ୍, ମୁଁ ଲୁଗା ଫୁଗା ରଖି ସାରିକି ମୁଁ କଥା ହେଉଛି ଭଲରେ। ତ ମୁଁ ଏବେ ସବୁ ଲୁଗା ଫୁଗା ଉଠେଇ ଦେଇଛି, ଆଉ ଅଳ୍ପ ଅଛି, ସେଗୁଡ଼ା ସବୁ ଉଠେଇଦେବି। ତ ତାପରେ କ'ଣ କହୁଥିଲି? ହଁ, ସେଇ ଯେଉଁ ମେଳା ଗୋଟେ ପାଲା ହେଉଥିଲା, ତ ସେଇଟା ହେଉଥିଲା କ'ଣ ପାଇଁ କହିଲେ, ଯେଉଁ ଜଳବାୟୁ ଦୂଷିତ ଆମର ହେଉଛି, ତାକୁ କେମିତି ଆମେ ଦୂଷିତ କରିବାନି, ତାକୁ ଏମିତି ଆମେ ପ୍ରୋଟେକ୍ଟ କରିବା, ଆମ ମାଟି ମାଆକୁ ପ୍ରୋଟେକ୍ଟ କରିବା। ତ ସେଇ ଉପରେ ହିଁ ଥିଲା ପାଲାଟା। ଭଲ କଲେ ବି, ଭଲ ଲାଗିଲା। ତ ସେଇଟା ମୁଁ ଦେଖିକି ପଳେଇ ଆସିଲି। ବହୁତ ଦିନ ପରେ ମୁଁ ଗୋଟେ ପାଲା ଆଟେଣ୍ଡ କରିଛି, ବହୁତ ଦିନ ପରେ। ତ ଏମିତି ଆପଣଙ୍କୁ ବି ସର୍ଟ ଗୁଡ଼ା ମୁଁ ପକାଇଦେବି। ଆ ପୂର୍ବରୁ ଆପଣ ଦେଖିସାରିବେଣି, ସେଇଗୁଡ଼ା ସର୍ଟସ୍ ଗୁଡ଼ା ପକାଇଦେବି। ଆଉ ସେଇଟା ଯେଉଁ କ'ଣ ହେଉଥିଲା, ମୁଁ ସେଇଟା ଏଇଠି ମେନସନ୍ କରିଦେବି, ଆପଣ ଦେଖିଦେବେ ତାଙ୍କ ବ୍ୟାନର୍ଟା। ତ ଆଉ ମୋର ଦୁଇଟା ଆଜି ପାର୍ସଲ୍ ଆସିଥିଲା, ତ ମୁଁ ତାକୁ ଏବେ ମାନେ ଅନବକ୍ସିଂ କରିଦେବି। ଏଇ ଦୁଇଟା ଆସିଥିଲା ପାର୍ସଲ୍, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ତ ଏଇଟା ତ ଆଣିଥିଲି ଗୋଟେ ଏସେନ୍ସିଆଲ୍, ଦେଖାଉଛି ଆପଣଙ୍କୁ କ'ଣଟା ସେଇଟା ଥିଲା। ତ ଏଇ ଯେଉଁ ପାଲାଟା ହେଉଥିଲା, ଆପଣଙ୍କ ଘର ଆଡ଼େ କି ଗାଁ ଆଡ଼େ ଯଦି ମାନେ ଏମିତି କିଛି ହେଉଛି, ମୋତେ କହିବେ। ଏମାନେ ତ କହୁଥିଲେ କି ନା ପ୍ରତ୍ୟେକ ଗାଁରେ ଏଇ ପ୍ରୋଗ୍ରାମଟା ହେଉଛି। ତ ଆପଣମାନେ ଟିକେ କହିବେ କି କମେଣ୍ଟରେ ଆପଣଙ୍କ ଗାଁ ଆଡ଼େ ହେଉଛି କି ନାହିଁ ବୋଲି। ତ ଏଇଟା ବେଲ୍ଟ ଆଣିଥିଲି, ବେଲ୍ଟ। ଦେଖାଉଛି, ଏଇଟା ଦୁଇଟା ଅଛି ଏଇ ଡିଜାଇନ୍। ଗୋଟେ ଅଛି ଏମିତି ସିମ୍ପଲ୍ଟା, ଆଉ ଗୋଟେ ଅଛି ଏମିତି ନର୍ମାଲ୍ ଡିଜାଇନ୍ଟା। ତ ଏଇଟା ତ ବେଲ୍ଟ, ଆଉ କ'ଣ ଦେଖିବେ, ହେଇଗଲା। ଆଉ ଏଇଟା ଗୋଟେ ଅଛି ଟାୱେଲ୍ଟା, ତ ହ୍ୟାଙ୍କି ଗୋଟେ ଅଛି, ନର୍ମାଲଟା ହିଁ ଅଛି, ତଥାପି ମୁଁ ଦେଖେଇ ଦେଉଛି କେମିତିକା କଲର୍ ଅଛି। ମୁଁ ଅର୍ଡ଼ର କରିଥିଲି ଏଇଟା ଲାଇଟ୍ ପିଙ୍କ କଲର୍ର। ଠିକ୍ ଠାକ୍ ଆସିଛି। ମୁଁ ଏଇଟା ଆପଣଙ୍କୁ ୟୁଜ୍ କଲାବେଳେ ଆପଣଙ୍କୁ ଦେଖେଇବି। ତ ଯେତେବେଳେ ଟ୍ୟାପ୍ କରିବି, ୱାଇପ୍ କରିବି, ସେତେବେଳେ ଆପଣ ଦେଖିପାରିବେ। ତ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ଟିକେ ପାଣି ପିଇଦେବି। ଆଜି ଏତିକି ପାଣି ପିଇଛି, ମାନେ ସକାଳୁ ନା ମୁଁ ପାଣି ପିଇଥିଲି, ତାପରେ ଏଇ ବୋଟଲଟା ମୁଁ ଭରିଛି 11ଟା ପାଖାପାଖି ବୋଧେ, 11:30 ପାଖାପାଖି ଭରିଛି। 11:30ରୁ ଏବେ ଯାଏଁ ଏତିକି ପାଣି ପିଇଛି ହେଲା। ଏବେର ଟାଇମ୍ ହେଇଛି 4:50, ମାନେ 5ଟା। ତ 5ଟା ଯାଏଁ ମୁଁ ଏତିକି ପାଣି ପିଇଛି, ଆଉ ଏତିକି ଅଛି। ତ ଆଜି ଏଇଟା ସରିଯିବ ବୋଧେ। ତ ମୁଁ ଯାଉଛି ଏବେ। ଆଉ ଲୁଗା ମୋର ଏବେ ଦୁଇଟା ଭାଙ୍ଗିବାର ଅଛି, ଯେଉଁଟା ଛାତ ଉପରେ ଶୁଖୁଛି। ତଳୁ ସବୁ ଲୁଗା ନେଇ ଆସିଥିଲି, ଅଳ୍ପ ଶୁଖୁଥିଲା, ଛାତ ଉପରେ ଅଛି, ତାକୁ ଭାଙ୍ଗିଦେବି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ମୁଁ ଯେଉଁ ବଡ଼ି ଆମର ଶୁଖୁଥିଲା, ମୁଁ ହେଉଛି ବଡ଼ି ଗୁଡ଼ା ତୋଳି ଦେଇଛି ଆପଣଙ୍କୁ। ସେଇଟା ମୁଁ ଆଉ ସୁଟ୍ କରିବାକୁ ମୋର ମନେ ନାହିଁ। ଆଉ ଟିକେ ଦିନ ଥିଲେ ନା ମୁଁ ହେଉଛି ଲୁଗା ନେଇଯାଏ ଛାତ ଉପରୁ। କାହିଁକି କହିଲେ, ମାନେ ସୂର୍ଯ୍ୟ ଥାଆନ୍ତି, ତ ଟିକେ ଟିକେ ସେ ଖରାରେ ହିଁ ଭାଙ୍ଗିଦିଏ ଲୁଗା ସବୁ। ଶୁଖିଗଲା ପରେ ତାପରେ ମୁଁ ନେଇଯାଏ ହେଉଛି ତଳକୁ ନା ଏକାଥରେ, ଆଉ ତଳକୁ ନେଇକି ଭାଙ୍ଗେ ନା। ଆଜି ପଳେଇଥିଲି ନା ପାଲା ଦେଖିବା ପାଇଁ, ତ ସେଥିପାଇଁ ଭାଙ୍ଗି ନଥିଲି। ନହେଲେ ତ ପ୍ରାୟ ଟାଇମ୍ ମୋ ମାଆ ହିଁ ସବୁବେଳେ ତଳେ ଯେଉଁ ଲୁଗା ଶୁଖେ ମୋ ମାଆ ଉଠେଇକିନା ଭାଙ୍ଗି ଦିଅନ୍ତି, ଆଉ ଉପରେ ମୁଁ ଭାଙ୍ଗିଦିଏ। ଆଉ ଏଇନା ପୁରା ଶାନ୍ତ ଲାଗୁଛି। ଆଉ ଟିକେ ପରେ ସଞ୍ଜ ହେଇଯିବ। ସଞ୍ଜ, ସଞ୍ଜ, ସନ୍ଧ୍ୟା ନୁହଁ, ସଞ୍ଜ ହେଇଯିବ। ଆଉ ଏଇଟା ମୋ ଓନିଟା, ମୁଁ ସକାଳୁ ବୋଧେ ପକେଇକି ଆସିଥିନି, ତାପରେ ସେମିତି ଅଛି। ଆକୁ ବି ଟିକେ ଭାଙ୍ଗିଦେବା, କାହିଁକିନା ଏବେ ଯାଇକି ଡ୍ରେସ୍ ଚେଞ୍ଜ କରିଦେମି, ସନ୍ଧ୍ୟା ଦେବି। ତ ଯିବା, ମୁଁ ଯାଉଛି ବଡ଼ି ଗୁଡ଼ା ଆଗ ରଖିଦେଇ ଆସି